ଯେ ଆପଣ ସେତେବେଳେ ପୁଅଟା କାହିଁକି କରୁଥିଲା, ଆଜ୍ଞା ପୁଅଟା କାହିଁ କରୁଥିଲା, ଝିଅଟା କାହିଁ କରୁଥିଲା ସେଇଟା ବି କେହି କହୁନାହାନ୍ତି। ଯଦି ପୁଅଟା କରି ପକେଇଲା, ଝିଅଟା କେଉଁ ଭଲ ସୁଧାର ଥିଲା? ଝିଅ ପୁଅ ଟଣାଟଣି ହୋଇକି ଗଲେ କଲିକତାକୁ, କଲିକତାକୁ ଖାଲି ପୁଅଟା କଲା, ଝିଅଟା କଲାନି। ଝିଅଟା ଖାଲି ସୁଧାର, ପୁରା ଭଲ ପିଲା ଥିଲା। ତେଣୁ ସମସ୍ତେ ଦୁଇ ଜଣ ଯାକର ୱିଲିଂନେସ୍ରେ ଘଟଣାଟା ଘଟିଛି, ଦୁଇ ଜଣ ଯାକ ୱିଲିଂନେସ୍ରେ ଯେଉଁ ଜିନିଷଟା ଘଟିଛି। କିନ୍ତୁ ପରମୁହୂର୍ତ୍ତରେ ଇଏ ତାଙ୍କୁ ଟ୍ରାଏ କରିଛନ୍ତି, ତାଙ୍କୁ ଟ୍ରାପ୍ କରିବା ପାଇଁ, ବ୍ଲାକମେଲିଂ କରିବା ପାଇଁ, ତାଙ୍କୁ ନଷ୍ଟ କରିବା ପାଇଁ, ତାଙ୍କ ପରିବାର ଇଜ୍ଜତ ନେବା ପାଇଁ, ଏବଂ କୌଣସି ପ୍ରକାର କଳେ ବଳେ କୌଶଳେ ଚାପ ସୃଷ୍ଟି କରି ତାଙ୍କ ଘରେ କେମିତି ଗୋଟେ ମୁଁ ଗୋଟେ ଆସ୍ଥାନ ଜମାଇକି ମୁଁ ଗୋଟେ କେମିତି ଗୋଟେ ବହୁ ଟେକା ହେଇଯିବି ଖାଲି। କାହିଁ ଆପଣ ଆପଣ ଯେତେବେଳେ ଯେତେବେଳେ ବହୁ ହେବା ପାଇଁ ଯଦି ଏତେ ଇଣ୍ଟରେଷ୍ଟେଡ଼ ଥିଲେ, ତାହେଲେ ଯେତେବେଳେ ଆପଣ ତାଙ୍କ ନାଁରେ ରେପ୍ କେସ୍ କରି ସେ ଜେଲ୍କୁ ବନ୍ଧା ହେଇକି ଜେଲ୍କୁ ଗଲେ, ସେତେବେଳେ ମାଷ୍ଟର୍ ଆଗରେ କହିଲେନି, ଆଜ୍ଞା ମୋତେ ସେ ରେପ୍ କରିନାହାନ୍ତି, ଆପଣ ତାଙ୍କୁ ଜେଲ୍କୁ କାହିଁ ପଠାଉଛେ, ମୋ ସ୍ୱାମୀ, ସେ କଥା ସେତେବେଳେ କହିଲେନି। ଏବେ ଚାଲି ଆସିଲେ, ଯେତେବେଳେ ସେ ଜେଲ୍ରୁ ବେଲ୍ରେ ପଳେଇ ଆସିଲେ, ତାଙ୍କର ଜାମିନ ଜାମିନ ମଞ୍ଜୁର ହେଇଗଲା, ଚାଲି ଆସିଲେ କ'ଣ ନା, ମୋତେ ଆଗ ତାଙ୍କର କୁଳ ପୁରୋହିତ କରନ୍ତୁ, ମୁଁ ତାଙ୍କର କୁଳ ବୋହୁ। ବାରେ ତା ପରିବାର ବଂଶ ବୁଡ଼େଇକି ସେ ଆଉ ଥରେ ଆସି ତୁମକୁ କୁଳ ବୋହୁ କରିବେ, ଆଉ ଟୋଟାଲ ଯାହା ଅଛି ସେତକ ବି ଯିବ ଯେମିତି। ଆଉ ସେ ଯେଉଁ ପ୍ରକାର ଭାବରେ ଉଗ୍ର, ସେଠି ଯେଉଁ ପ୍ରକାର ଭାବରେ ତାଙ୍କର ପରିବାରକୁ ନଷ୍ଟ କରିଛନ୍ତି, ଆଜ୍ଞା କେଉଁ ଲୋକଟା କାହିଁ ତାଙ୍କୁ ବୋହୁ କରିବ ମୋତେ କହିଲେ, କ'ଣ ରାଇଟ୍ସ ଅଛି ତୁମର ସେ ଘରେ ବୋହୁ ହେବା ପାଇଁ? ତୁମେ ରେପ୍ କେସ୍ ଦେଲ, ରେପ୍ କେସ୍ ବିଚାର ହେବ, ଯଦି ତାଙ୍କର ସେ କୋର୍ଟରେ ପ୍ରମାଣିତ ହେବ ସେ ପ୍ରକୃତରେ ହଁ ୟୁଅର ୱିଦାଉଟ୍ ୟୁଅର ୱିଲିଂନେସ୍ ଯେ ତୁମକୁ ସେ ଧର୍ଷଣ କରିଛନ୍ତି, ତାହେଲେ ସେ ତାଙ୍କର ସଜା ପାଇବେ। ଆଉ ତାଙ୍କ ଦୁଆରେ ବସିକି ଏ ଯେଉଁ ଫୋପଡ଼ା ଫିଙ୍ଗା, ତାଲା ପକାଇବା, ଇଏ କରିବା, ଟେଣ୍ଟ ବାନ୍ଧିବା, ଜରି ବାନ୍ଧିବା, ତାଙ୍କ ଦୁଆରକୁ ଘରକୁ ଯାହାକୁ ଅବଷ୍ଟ୍ରାକଲ୍ କରିବା, ପାଟିତୁଣ୍ଡ କରିବା, ଏଇଟା ସବୁ ଆଜ୍ଞା କେବଳ ଏଇଟା ଗୋଟେ ଡ୍ରାମା ଚାଲିଛି ସେଠି। ମାନେ ବହୁତ ମାନେ ଏଇଟା ହେଉଛି ମାନେ ଏଇଟା ଗୋଟେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେଉଛି। ଦେଖନ୍ତୁ, ଗୋଟେ ହେଉଛି ଲିଗାଲ, ଗୋଟେ ହେଉଛି ଇଲିଗାଲ, ଦୁଇଟା ଜିନିଷ। ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଧାରଣାଟା ବର୍ତ୍ତମାନ ସେଠି ଚାଲିଛି, ଏଇ ସମ୍ପୂର୍ଣ୍ଣ ଧାରଣାଟାକୁ ଯଦି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଇଲିଗାଲ ଜିନିଷଟା ସେଠି ଚାଲୁଛି। ମାନେ ଯଦିଓ ସେନ୍ସିଟିଭ୍ ଜିନିଷ, କିନ୍ତୁ ଏ ଘଟଣା ଆକ୍ଚୁଆଲି କୌଣସି ପ୍ରକାର ମାନେ ସେନ୍ସିଟିଭ୍ ଜିନିଷ ନାହିଁ। ତୁମେ ତାଙ୍କ ନାଁରେ ରେପ୍ କେସ୍ ଦେଲ, ସେ ଜେଲ୍କୁ ଗଲେ, ଜେଲ୍କୁ ଗଲା ପରେ ତୁମେ ପୁଣି ତାଙ୍କ ଦୁଆରେ ଆସିକି ବସିବ, ସେ ଜେଲ୍ରୁ ବାହାରି ସାରିଲା ପରେ ଅନ୍ୟପଟେ ଯାଇକି ତାଙ୍କର ଜେଲ୍ରେ ଯାଇ ବେଲ୍ କ୍ୟାନସଲେସନ୍ ଫାଇଲ୍ କରିବ ହାଇକୋର୍ଟରେ। ଏଇଟାକ ସବୁ ଯେତେବେଳେ ଏଇଟା ଗୋଟେ କଣ୍ଟ୍ରାକ୍ଟରୀ ମାନେ ଅଲଗା ଅଲଗା ସବୁ ଜିନିଷ, ଯେମିତି ଗୋଟେ କଣ୍ଟ୍ରାକ୍ଟରୀ ବୋଲି ଆମେ ଫିଲ୍ କରୁଛେ। ତ ଏଇଟା ହେଉଛି କେବଳ ଆପଣ ଯଦି ଦେଖିବେ, ଏଇଟା ହେଉଛି ଗଣମାଧ୍ୟମକୁ କିଭଳି ଭାବରେ ବ୍ୟବହାର କରାଯିବ, ଏଇଟା ହେଉଛି କେବଳ ଗୋଟେ ଗଣମାଧ୍ୟମର ବ୍ୟବହାର ପାଇଁ ଏହା ଗୋଟେ ବ୍ୟବସ୍ଥା, ଆଉ ତା ଛଡ଼ା କିଛି ନୁହେଁ। ଦେଖନ୍ତୁ, ଗୋଟେ ଯାଜପୁରରେ ମନେକର ଗୋଟେ ସେ ପିଲାଟି ଯେଉଁଟା ଆପଣମାନେ କହୁଛନ୍ତି, ଯେଉଁଟା ଯାଜପୁରରେ ଯେଉଁ ଇନ୍ସିଡେଣ୍ଟଟା ହେଲା, ଯାଜପୁରରେ ସେମାନେ କୌଣସି ତା'ର କେସ୍ ପାସ୍ କରିନଥାନ୍ତେ, ଯାହା ହେଲା ତା'ର ସେ ଯେ ତାଙ୍କ ଭିତରେ ରିଲେସନ୍ସିପ୍ରେ ସେ ବସିଲା କି କେସ୍ କ'ଣ ହେବ ସେ ଅଲଗା କଥା, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଇ ଯେଉଁ ପିଲାଟି ଯାଇକି ତା ଦୁଆରେ ଯେଉଁ ବସିଛି, ତାଙ୍କ ନାଁରେ କେସ୍ ଦେଲ, ସେ ରେପ୍ କେସ୍ରେ ଜେଲ୍କୁ ଗଲା, ଜେଲ୍ ଗଲା ପରେ ଆସିଲା, ଅନ୍ୟପଟେ କହିଲ ମୋ ପୁଅ ଛୁଆର ହକ୍ ଦରକାର, ଛୁଆର ହକ୍ ତ ସେ ପାଇବ ହିଁ ପାଇବ, ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ଏଇସବୁ ଜିନିଷ ପରେ ଏଇଟା ଭାରି ଏଇଟା ଗୋଟେ ସୋସାଇଟିକୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛି ଦିନକୁ ଦିନ। ତେଣୁ ଏଠି ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନା ଉପରେ ଗ୍ରହଣ କରିବା କଥା, କାହିଁକିନା ତାଙ୍କର ଗୋଟେ ପଟେ ଯଦି ସମସ୍ତଙ୍କର ସେ ଝିଅଟି ବୋଲି ତାକୁ ବର୍ଷା ପାଣି ପଡ଼ିଯାଉଛି, ତାକୁ କଷ୍ଟ ହେଉଛି ବୋଲି ବହୁତ ଲୋକଙ୍କର ଛାତି ଫାଟିଯାଉଛି, ଫାଳ ଫାଳ ହୋଇକରି ମୁଁ ଦେଖିପାରୁଛି ବି, ଆମର ଆପଣ ଦେଖିବେ ଛାତି ଗୁଡ଼ା ସବୁ ମାନେ କଷ୍ଟରେ ଫାଟି ପଡ଼ୁଛି ସମସ୍ତଙ୍କ ଛାତି, ଆଖିରେ ମାନେ ଲୁହ ବୋହିଯାଉଛି ସମସ୍ତଙ୍କର। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଆଚ୍ଛା ସେ ଯେଉଁ ପରିବାରର ଯେଉଁ ପୁଅଟି ଜେଲ୍କୁ ଗଲା, ତାଙ୍କ ପରିବାର ଦୁଆର ସାମ୍ନାରେ ଯଦି ଜଣେ ଲୋକ ଅବଷ୍ଟ୍ରାକଲ୍ ହୋଇକି ବସିବ, ସେମାନେ କେତେ ଦିନ ବାହାରେ ବାରବୁଲାଙ୍କ ଭଳିଆ ବୁଲିବେ, ଯେଉଁ ଯାଯାବର ଜୀବନଯାପନ କରିବେ? ଏକ ତ ତାଙ୍କର ମାନ ସମ୍ମାନ ପରିଚୟ ସବୁ ମାଟି ଦାଣ୍ଡରେ ମିଶାଇ ହାଟରେ ନିଲାମ କଲ, ବହୁ କଷ୍ଟରେ ସେମାନେ ଯାଇ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରେୟାର କରି ତାଙ୍କୁ ବେଲ୍ରେ ପାଇଲେ, ବେଲ୍ ପାଇସାରିଲା ପରେ ତାଙ୍କ ଦୁଆର ଯାଇକି ତାଙ୍କୁ ବସିବ କେଉଁଠି କେଉଁଠି ଅବଷ୍ଟ୍ରାକଲ୍ କରିକି। ତୁମର ଯଦି ଧାରଣା ଦେବ କାହାକୁ ବନ୍ଦ ନାହିଁ, ତୁମେ ତାଙ୍କ ଦୁଆର ଉପରେ କାହିଁ ବସିଛ? ତୁମେ ଟିକେ ଛାଡ଼ିକି ବସୁନୁ, ତୁମେ ଦୁଆର ସାଇଡ଼୍ରେ ବସ, ସେମାନେ ବି ଯିବା ଆସିବା କରିବେ, ତାଙ୍କର ବି ଫଣ୍ଡାମେଣ୍ଟାଲ୍ ରାଇଟ୍। ତୁମେ ଯେମିତି କହୁଛ ଯେ ମୋର ହକ୍ ପାଇବା, ତୁମେ ଯେମିତି କହୁଛ ଯେ ମୋର ହକ୍ ପାଇଁ ମୁଁ ଧାରଣାରେ ବସିଛି, ବସ ଧାରଣା ବସିବା କିଛି ଅସୁବିଧା ନାହିଁ, ବସ ଯେତେ ବସ ବସ, କିନ୍ତୁ ମାନେ ତାଙ୍କ ଘରକୁ ବାଟଟା ଛାଡ଼ିକି ବସିବ ନା, ତାଙ୍କ ଦୁଆର ମୁହଁରେ ବସିବ ଯେଉଁଠି ମାନେ ଯେଉଁ କହନ୍ତି, ଏଇଟା ହେଉଛି କ'ଣ କହିଲେ ଆପଣ ଯେଉଁ କଣ୍ଟା ବାଡ଼ରେ ରୁଗା ପକାଇ କଳି କରିବା କଥା, ଏଇଟା ତା ଛଡ଼ା ବିଷ ନୁହେଁ, ଏଇଟା ହେଉଛି ଇଲିଗାଲ। ଆପଣଙ୍କୁ ମୁଁ କହିଲି ମାନେ ଗୋଟେ ହେଉଛି ଲିଗାଲ, ଗୋଟେ ହେଉଛି ଇଲିଗାଲ, ଏଇଟା ହେଉଛି ଆପଣ ଯେଉଁ ପଟକୁ ଦେଖିବେ ଏଇଟା ଗୋଟେ ଇଲିଗାଲ ଜିନିଷଟେ ଚାଲିଛି। ଯଦି କାଲି ଗୋଟେ ଦେଖନ୍ତୁ ଯେ ଗୋଟେ କୁନି ଛୁଆଟିକୁ ଧରିକି ସେଠି ବସିଛନ୍ତି, କାଲି ଯଦି ସେ ଯେଉଁ ବର୍ଷା ହେଉଛି ଯେଉଁ ପ୍ରକାର ସେଠି ଥଣ୍ଡା ଫଣ୍ଡାରେ କ'ଣ ଗୋଟେ ମାନେ କିଛି ଗୋଟେ ଅନ୍ପ୍ଲିଜେଣ୍ଟ ସିଚୁଏସନ୍ ଯଦି ହେଲା ସେଠି, ଗୋଟେ ଛୁଆଟି ଦିହଟି କ'ଣ ଖରାପ ହେଇଗଲା କ'ଣ ହେଲା, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ଏଇଟା ଗୋଟେ ଇଲିଗାଲ ଜିନିଷଟେ ସେଠି ଚାଲିଛି, ପୋଲିସ ତା'ର ଇମିଡ଼ିଏଟଲି ଷ୍ଟେପ୍ ନେବା କଥା ଏଠି। କାହିଁକିନା ଯଦି ଆପଣ ମାନେ ମହିଳାଙ୍କ ପାଇଁ ଯେମିତି
ଯାହା ଆଇନର ବ୍ୟବସ୍ଥା ରହିଛି ସେମିତି ପୁରୁଷମାନଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ତାଙ୍କର ଗୋଟେ ପରିବାରର ଫଣ୍ଡାମେଣ୍ଟାଲ ରାଇଟ୍ର କଥା ବି ଚିନ୍ତା କରିବା ଦରକାର ନା। ଆଉ ସେ ଯେଉଁ ପ୍ରକାର ଭାବରେ ଉଗ୍ର ସେଠି ଯେଉଁ ପ୍ରକାର ଭାବରେ ତାଙ୍କର ପରିବାରକୁ ନଷ୍ଟ କରିଛନ୍ତି, କେଉଁ ଲୋକଟା କାହିଁ ତାଙ୍କୁ ବୋହୁ କରିବ ମୋତେ କହିଲେ, କ'ଣ ରାଇଟ୍ସ ଅଛି ତୁମର ସେ ଘରେ ବୋହୁ ହେବା ପାଇଁ? ତୁମେ ରେପ୍ କେସ୍ ଦେଲ, ରେପ୍ କେସ୍ ବିଚାର ହେବ। ଯଦି ତାଙ୍କର ସେ କୋର୍ଟରେ ପ୍ରମାଣିତ ହେବ ସେ ପ୍ରକୃତରେ ହଁ ୟୁଆର ୱିଦାଉଟ୍ ୟୁଆର ୱିଲିଂନେସ୍ ଯେ ତୁମକୁ ସେ ଧର୍ଷଣ କରିଛନ୍ତି, ତାହେଲେ ସେ ତାଙ୍କର ସଜା ପାଇବେ। ଆଉ ତାଙ୍କ ଦୁଆରେ ବସିକି ଏ ଯେଉଁ ଫୋପଡ଼ା ଫିଙ୍ଗା ତାଲା ପକାଇବା, ଇଏ କରିବା, ଟେଣ୍ଟ ବାନ୍ଧିବା, ଜରି ବାନ୍ଧିବା, ତାଙ୍କ ଦୁଆକୁ ଘରକୁ ଯାହାକୁ ଅବଷ୍ଟ୍ରାକଲ୍ କରିବା, ପାଟିତୁଣ୍ଡ କରିବା, ଏଇଟା ସବୁ ଆଜ୍ଞା କେବଳ ଏଇଟା ଗୋଟେ ଡ୍ରାମା ଚାଲିଛି ସେଠି। ମାନେ ବହୁତ ମାନେ ଏଇଟା ହେଉଛି ମାନେ ଏଇଟା ଗୋଟେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେଉଛି। ଆଦ୍ୱାରା ଆପଣ ଭାବୁଛନ୍ତି କ'ଣ ପ୍ରଶଂସା ମିଳୁଛି? ଆଦ୍ୱାରା ମାନେ ଗୋଟେ ଦେଶରେ ମଧ୍ୟ ଦେଶରେ ଯେଉଁଠି ଏଗୁଡ଼ା ସବୁ ଶୁଣୁଥିବେ ମାନେ ଗୋଟେ କଳଙ୍କିତ ଇତିହାସ, ଏଇଟା ଗୋଟେ ମାନେ ବ୍ଲାକ୍ ପ୍ଲେସ୍ ଆମ ଇତିହାସରେ। ଆପଣ ଯଦି ଏମିତି ସବୁ ଜାଗାରେ ହେବେ, ସବୁ ଜାଗାରେ ଯେଉଁଠି ଅନେକ କେସ୍ ଥାଉ, କେସ୍ ତ ଏମିତି ଗୋଟେ ରେପ୍ କେସ୍ ହେଇନି ନା, ହଜାର ହଜାର ରେପ୍ କେସ୍ ଲସ୍ କରାଯାଉଛି, ହଜାର ହଜାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଛି, ହଜାର ହଜାର ଲୋକଙ୍କର ଛାଡ଼ପତ୍ର ହେଉଛି, ଆଲାଉ ହେଉଛି, ହଜାର ହଜାର ଛୋଟ ପିଲାଙ୍କ ପାଇଁ କେସ୍ ଚାଲିଛି, ସବୁ ଲୋକଗୁଡ଼ାକ ଯାଇକି ଏମିତି ଦ୍ୱାର ମୁହଁରେ ବସିବେ। ଏଠି ବ୍ରହ୍ମପୁର ଏସ୍ପି ନିଜେ ଚିନ୍ତା କରିବା କଥା ଯେ ଫଣ୍ଡାମେଣ୍ଟାଲ୍ ରାଇଟ୍ଟା ସେ ଲୋକର ଭାଓଲେସନ୍ ହେଉଛି। କାଲି ଯଦି ଠେଲା ପିଲାରେ ବର୍ତ୍ତମାନ ଗୋଟେ କି ମର୍ଡ଼ର ହେଇଯିବ ସେଠି, ହୁ ଇଜ୍ ରେସ୍ପନ୍ସିବିଲିଟି ଫର୍ ଦାଟ୍? ଆପଣ ଗୋଟେ 107 ଖାଲି ଗୋଟେ 107 ସେଠି କରିଦେଇ ବସିଗଲେ ସାଇଲେଣ୍ଟ ହେଇକି, ଇଟ୍ସ ନଟ୍ ଫେୟାର୍। ଆକ୍ଚୁଆଲି ଚିନ୍ତା କରିବା ଦରକାର, ଏଇଟା ସମସ୍ତେ ଗୋଟେ ଏଇଟା ଗୋଟେ ଜନସାଧାରଣ ମଧ୍ୟ ଚିନ୍ତା କରିବା ଦରକାର, ପୋଲିସ ପ୍ରଶାସନ ଚିନ୍ତା କରିବା ଦରକାର। ଏଇଟା ଗୋଟେ ଭାରି ଇନ୍ସିଡେଣ୍ଟ ଜିନିଷଟା ଘଟୁଛି। ଦେଖନ୍ତୁ, ଯିଏ ଯାହା ଖାଇଥିବ ତାକୁ ସେଇ ହେକୁଟିଟା ଆସିବ। ଇଏ ଯେହେତୁ ନିଜେ ସେଠି ଗୋଟେ ଆକ୍ଟିଂ କରୁଛନ୍ତି ବୋଲି ସମସ୍ତଙ୍କ ଆଗରେ ଧରା ପଡ଼ିଗଲେଣି, କିଛି ତା ଗୋଟେ କେତେ ଜଣ ଗଣମାଧ୍ୟମ ଅଛନ୍ତି ଯେଉଁମାନେ ତାଙ୍କୁ ତାଙ୍କର ଛାତି ଫାଟି ଯାଉଛି, ତାଙ୍କ ପାଇଁ ସେମାନେ ଓକିଲାତି ଆରମ୍ଭ କରିଛନ୍ତି କରିବା ସେଠି, କିଛି ଅସୁବିଧା ନାହିଁ। ଆପଣ ଓକିଲାତି କରନ୍ତୁ ଯେ ଆପଣ ଥରେ ସାମାଜିକ ମଣିଷ ଗୋଟେ ହେଉଛି ସାମାଜିକ ପ୍ରାଣୀ, ଆପଣ ଜଣେ ସାମାଜିକ କର୍ତ୍ତବ୍ୟବୋଧ ଭାବରେ ନିଜେ ଚିନ୍ତା କରିବା ଦରକାର କେଉଁଟା ଠିକ୍ କେଉଁଟା ଭୁଲ। ଆପଣଙ୍କ ଦ୍ୱାରା ଯଦି ଜଣେ ଲୋକ ଯାଇକରି ଜଣେ ଗୋଟେ ଜରି ଟେଣ୍ଟ ବାନ୍ଧିକିରି ଏମିତି ଏଇ ଭାବରେ ବସିଥାନ୍ତା, ଆପଣଙ୍କୁ କେମିତି କ'ଣ ଅବସ୍ଥା ହେଉଥାନ୍ତା? ଆପଣଙ୍କ ପରିବାରର ଯେଉଁ ଅବସ୍ଥା ହେଉଥାନ୍ତା ତାଙ୍କ ପରିବାରରେ ଆଜି ସେଇ ଅବସ୍ଥା ଘଟୁଛି। ଆପଣ ନିଜେ ସେଇଟା ନିଜେ ଗୋଟେ ସାଧାରଣ ଲୋକ ଗୋଟେ ଚିନ୍ତା କରିବା ଦରକାର, ମୋ ପରିବାରରେ ଏହା ଘଟିଥିଲେ ମୋର ଏହା ହେଇଥାନ୍ତା। ଆଉ କିଛି ଲୋକଙ୍କର ମାନେ ଆପଣ ଦେଖିବେ ବୟାନବାଜି କରୁଛନ୍ତି, ମୁଁ ଦେଖୁଥିଲି ଇଣ୍ଟରଭ୍ୟୁ, କିଛି ଲୋକ କହୁଛନ୍ତି ଯେ ଆପଣ ସେତେବେଳେ ପୁଅଟା କାହିଁକି କରୁଥିଲା? ଆଜ୍ଞା, ପୁଅଟା କାହିଁ କରୁଥିଲା, ଝିଅଟା କାହିଁ କରୁଥିଲା ସେଇଟା ବି କେହି କହୁନାହାନ୍ତି। ଯଦି ପୁଅଟା କରି ପକାଇଲା, ଝିଅଟା କେଉଁ ଭଲ ସୁଧାର ଥିଲା? ଝିଅ ପୁଅ ଟଣାଟଣି ହେଇକି ଗଲେ କଲିକତାକୁ, ଖାଲି ପୁଅଟା କଲା, ଝିଅଟା କଲାନି? ଝିଅଟା ଖାଲି ସୁଧାର ପୁରା ଭଲ ପିଲା ଥିଲା? ତେଣୁ ସମସ୍ତେ ଦୁଇ ଜଣ ଯାକର ୱିଲିଂନେସ୍ରେ ଘଟଣାଟା ଘଟିଛି, ଦୁଇ ଜଣ ଯାକ ୱିଲିଂନେସ୍ରେ ଯେଉଁ ଜିନିଷଟା ଘଟିଛି, କିନ୍ତୁ ପରମୁହୂର୍ତ୍ତରେ ଇଏ ତାଙ୍କୁ ଟ୍ରାଏ କରିଛନ୍ତି ତାଙ୍କୁ ଟ୍ରାପ୍ କରିବା ପାଇଁ, ବ୍ଲାକ୍ମେଲିଂ କରିବା ପାଇଁ, ତାଙ୍କୁ ନଷ୍ଟ କରିବା ପାଇଁ, ତାଙ୍କ ପରିବାରର ଇଜ୍ଜତ ନେବା ପାଇଁ, ଏବଂ କୌଣସି ପ୍ରକାର କଳେ ବଳେ କୌଶଳେ ଚାପ ସୃଷ୍ଟି କରି ତାଙ୍କ ଘରେ କେମିତି ଗୋଟେ ଆସ୍ଥାନ ଜମାଇକି ମୁଁ ଗୋଟେ କେମିତି ଗୋଟେ ବହୁ ଟେକା ହେଇଯିବି ଖାଲି କାହିଁ। ଆପଣ ଯେତେବେଳେ ବହୁ ହେବା ପାଇଁ ଯଦି ଏତେ ଇଣ୍ଟରେଷ୍ଟେଡ୍ ଥିଲେ, ତାହେଲେ ଯେତେବେଳେ ଆପଣ ତାଙ୍କ ନାଁରେ ରେପ୍ କେସ୍ କରି ସେତେବେଳେ ଜେଲ୍କୁ ବନ୍ଧା ହେଇକି ଜେଲ୍କୁ ଗଲେ, ସେଦିନ ମାଷ୍ଟର୍ ଆଗରେ କହିଲେନି, ଆଜ୍ଞା ମୋତେ ସେ ରେପ୍ କରୁନାହାନ୍ତି, ଆପଣ ତାଙ୍କୁ ଜେଲ୍କୁ କାହିଁ ପଡ଼ୁଛେ, ମୋ ସ୍ୱାମୀ ସେଇ କଥା ସେତେବେଳେ କହିଲେନି। ଏବେ ଚାଲି ଆସିଲେ, ଯେତେବେଳେ ସେ ଜେଲ୍ରୁ ବେଲ୍ରେ ପଳେଇ ଆସିଲେ, ତାଙ୍କର ଜାମିନ ମଞ୍ଜୁର ହେଇଗଲା, ଚାଲି ଆସିଲେ କ'ଣ ନା, ମୋତେ ଆଗ ତାଙ୍କର କୁଳ ପୁରୋହିତ କରନ୍ତୁ, ମୁଁ ତାଙ୍କର କୁଳ ବୋହୁ ବାହାରେ ତା ପରିବାର ବଂଶ ଉଡ଼େଇକି ସେ ଆଉଥରେ ଆସି ତୁମକୁ କୁଳ ବୋହୁ କରିବା, ଆଉ ଟୋଟାଲ ଯାହା ଅଛି ସେତକ ବି ଯିବ ଯେମିତି, ଆଉ ତୁମେ ଏକୁଟିଆ ସିଆଣି ଆଉ। ତେଣୁ ଏଇଟା ଭାରି ସେନ୍ସିଟିଭ୍ ଜିନିଷଟେ, ଯଦି ଏ ଘଟଣାରେ ଯଦି ଏଇଟା ଭାରି ସେନ୍ସିଟିଭ୍ ଜିନିଷ, ଏ ଘଟଣାରେ ଯଦି ଏମିତିଆ କିଛି ଘଟଣା ଘଟିଯାଏ, ଆପଣ ଦେଖିବେ ଏ ରୋଗଟା ବିଛୁଆ ଥିବା ଭଳିଆ ସବୁଆଡ଼େ ବ୍ୟାପିବ। ଯେମିତି ସବୁ ଚିନ୍ତା କରିବେ ଗୋଟେ ପୁଅଟାକୁ କେମିତି ଫସେଇଦେବା, ତା ସାଙ୍ଗେ କେମିତି ସମ୍ପର୍କ ରଖିଦେବା, ରଖି ତାକୁ ରେପ୍ କେସ୍ରେ ଜେଲ୍ ଭିତରେ ପୁରେଇଦେବା ବ୍ଲାକ୍ମେଲିଂ କରି, ତାପରେ ଆଇଲା ମାନେ ତାକୁ ବାହା ହେବ ନା, ତ ଦୁଆରେ ବସିବି, ଏଇ ଘଟଣା ଘଟିବ ଆଗକୁ ଦେଖନ୍ତୁ ଯଦି ଏଇଟା ଏଇଟା ସମାଧାନ ନ ହୁଏ। ଆରେ ନ୍ୟାୟ ପାଇବେ, ସେ ଅଲରେଡ଼ି ସେ ନ୍ୟାୟ ପାଇସାରିଛନ୍ତି ଅଲରେଡ଼ି। ଯେଉଁଦିନ ମିଛ କେସ୍ରେ ବନ୍ଧେଇକି ତାଙ୍କର ସେ ଯେଉଁ ବୟଫ୍ରେଣ୍ଡଟାକୁ ଜେଲ୍ରେ ପୁରେଇଲେ ରେପ୍ କେସ୍ରେ, ସିଏ ଅଲରେଡ଼ି ତାଙ୍କର ନ୍ୟାୟ ପାଇସାରିଛନ୍ତି। ଆଉ ଯେଉଁ 80% ଅଲରେଡ଼ି ନ୍ୟାୟ ପାଇସାରିଛନ୍ତି, ଆଉ ଯେଉଁ 20% ନ୍ୟାୟ ସେ ପାଇବାର ବାକି ରହିଲା, ଅଦାଲତରେ ଯେତେବେଳେ କେସ୍ ଡିସିସନ୍ ହେବ ସେତେବେଳେ ତାଙ୍କୁ 7 ବର୍ଷ ଦଣ୍ଡ ହେବ କି 10 ବର୍ଷ ହେବ କି ଆକ୍ୟୁଟାଲ୍ ହେବ, ଏଭ୍ରିଥିଂ ଇଜ୍ ଡିପେଣ୍ଡ ଅପନ୍ ଦି କୋର୍ଟ। ଆଉ ଇଏ କିଏ ଦଣ୍ଡ ଦେବା ପାଇଁ? ଦଣ୍ଡ ଦେବା ଲୋକ ଆଜ୍ଞା ଉପରବାଲା, ସେ କୋର୍ଟରେ ଦଣ୍ଡ ଦେବେ ଯେ ମାନେ ଏଠି ମର୍ତ୍ତ୍ୟ ମଣ୍ଡଳରେ କୋର୍ଟରେ ଦଣ୍ଡ ଦିଆହେବ, ଉପରେ ଦୈବ ଦଣ୍ଡ ଦେବ, ଆଉ ଇଏ କିଏ ଦଣ୍ଡ ଦେବା ପାଇଁ? ଆଙ୍କର କେଉଁଠି ରାଇଟ୍ସ ଆସିଲା ଦଣ୍ଡ ଦେବା ପାଇଁ? ଏମାନେ ଆକ୍ଚୁଆଲି ତାଙ୍କ ପରିବାର ଲୋକମାନେ ଆକୁ ଦଣ୍ଡ ଦେଇପାରୁନାହାନ୍ତି, ଆଙ୍କୁ ସେଠୁ ରିଷ୍ଟେନ୍ ଅର୍ଡ଼ର କରିବା କଥା। ଷ୍ଟାଫ୍ ଆପଣ ବସିବାର ଅଛି ଗଭର୍ଣ୍ଣମେଣ୍ଟ ଜାଗାରେ ବସନ୍ତୁ, ସାଇଡ଼୍ ହେଇ ବସନ୍ତୁ, ଦୁଆରେ ଆପଣ ବନ୍ଦ କରି କାହାକୁ ଅବଷ୍ଟ୍ରାକଲ୍ କରିପାରିବେନି, ଦ୍ୟାଟ୍ ଇଜ୍ ଲ 19 ପଢ଼ନ୍ତୁ ଆପଣ, ଯାଇ କୌଣସି ଲୋକକୁ ଆପଣ ରୋଡ଼୍ ବି ବନ୍ଦ କରିପାରିବେନି,
ଅବଷ୍ଟାକଲ୍ କରିପାରିବେନି ଧାରଣା ଦେବା ପାଇଁ। ଧାରଣା ଦେବା ପାଇଁ ବନ୍ଦ ନାହିଁ, କିନ୍ତୁ ବିନା ଅସ୍ତ୍ରରେ ଧାରଣା ଦେବେ, କାହାକୁ ଗାଳି ଗୁଲଜ କରିବେ ନାହିଁ, କାହାକୁ ରୋଡ୍ ଅବଷ୍ଟାକଲ୍ କରିବେ ନାହିଁ, ସରକାରୀ ସମ୍ପତ୍ତିକୁ ଆପଣ କ୍ଷୟକ୍ଷତି କରିବେ ନାହିଁ। ରୁଲ୍ସ ରେଗୁଲେସନ୍ସ ଅନୁସାରେ ଆପଣ ଦେଶରେ ଚଳିବାକୁ ପଡ଼ିବ। ଆପଣ ମନ ଇଚ୍ଛା ଆପଣଙ୍କ ରୁଲ୍ରେ ଦେଶ ଚାଲିପାରିବନି। ରୁଲ୍ସ ରେଗୁଲେସନ୍ ଭାରତର ଗୋଟେ କନଷ୍ଟିଚ୍ୟୁସନ୍ ଅଛି, ଗୋଟେ ଲ ଅଛି, ଲର ବ୍ୟବସ୍ଥା ଅଛି, ସେହି ଅନୁସାରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣ ମନ ଇଚ୍ଛା ଆପଣଙ୍କ ଘରେ ରାମ ରଜା ପାଇଁ ଗୋଟେ ଆଇନ, ରାମ ଭଣ୍ଡାରୀ ପାଇଁ ଗୋଟେ ଆଇନ ହୋଇପାରିବନି। ସମସ୍ତଙ୍କ ପାଇଁ ଗୋଟିଏ ଆଇନ, ସେ ଆଇନ ଅନୁସାରେ ଆପଣ ଚଳିବାକୁ ପଡ଼ିବ। ଆପଣ ରେପ୍ କେସ୍ କରିଦେବେ, ତା ପରଦିନ କହିବେ ମୁଁ ବୋହୂ ହେବି। ଏଇଟା କେଉଁଠି ଥାଏ, କେଉଁଠି ଏ ନିୟମ? ବେକାର କଥାଗୁଡ଼ା ସବୁ ଚାଲିଛି ସେଠି।